ଯେହେତୁ ମୋର ଏତେ ଟଙ୍କା, ମୁଁ ଆସିଲି। ମୁଁ ଯଦି 5-7 ହଜାର ହେଇଥାନ୍ତା, କେବେ ବି ଆସିନଥାନ୍ତି କି କେବେ ବି ବ୍ଲେମ୍ କରିବା କଥା କହିନଥାନ୍ତି। ମୁଁ ବି ତାଙ୍କୁ କହିଛି, ମୁଁ କହିଲି, ଯେହେତୁ ମୁଁ ମିଡ଼ିଆ ଲାଇନ୍ ପିଲା, ମୁଁ ପଇସା ନଦେଲେ ମୁଁ ମିଡ଼ିଆରେ ହିଁ ଟେଲିକାଷ୍ଟ କରିବି। ନା, ହଁ କର, କଣ ତାଡ଼ିବା କଥା ତାଡ଼। ଏମିତି ଯେତେବେଳେ ମୋ ଫୋନ୍ ଉଠେଇଲାନି, ଅନ୍ୟ କଲରେ ବ୍ୟସ୍ତ, ମାନେ ବ୍ୟସ୍ତ ଅଛ, ଏତେ ବ୍ୟସ୍ତ ଦିନ କି କଣ 5 ମିନିଟ୍ ବି ଟାଇମ୍ ନାହିଁ? ପଇସା ନେଲା ବେଳକୁ ତ ଟାଇମ୍ ଥିଲା, ଅସୁବିଧା ସମୟରେ 10 ଥର କଲ୍ କରିବାକୁ ତ ଟାଇମ୍ ଥିଲା। ଏମିତି କଲ୍ରେ ଚାଲିଥିବ, ମୁଁ ଅନ୍ୟ ନମ୍ବରରୁ କଲ୍ କଲେ ଫୋନ୍ ମାନେ ଏମିତି ରିସିଭ୍ କରିବେ, କିଛି କହିବେନି। ଆର ମାନେ କଣ? ଏମାନଙ୍କର ଦଲାରୀର ପ୍ରକୃତି ନା, ଏମାନେ ଗୋଟେ ଟାଇପ୍ର ବ୍ୟବସାୟ କରୁଛନ୍ତି। ଏମିତି କି ମୋଠୁ ଯୋଉ ପଇସା ନେଇଛି, ତା ବାବାକୁ ତା ମାମା ଜଣେଇନି। ମାନେ ଇଏ ସ୍ୱାମୀକି ଲୁଚେଇକି, ଯଦି ଏ ସ୍ତ୍ରୀ ଲୋକଟା ଏତେ ସବୁ କରିପାରୁଛି, ଇଏ ସ୍ୱାମୀକି ଲୁଚେଇକି କେତେ ଖରାପ କାମ ନ କରୁଥିବ। ମୁଁ ଚାହୁଁଛି କି ମୋ ପଇସା ଦେଇ ଦେଇକି ତାଙ୍କ ବାଟରେ ରୁହନ୍ତୁ। ଏମିତି ବି ଆଉ କୋଉ ପୁଅଠାରୁ ଖସାନ୍ତୁନି। ତାଙ୍କର ପୁଅ ନାହିଁ ବୋଲି କଣ ଯୋଉ ପୁଅକୁ ନାହିଁ ସେ ପୁଅକୁ ମିଛ ସତ କହିକି ଭଲ ପାଇବା ନାଁରେ ପଇସା ଖସେଇ ଚାଲିବେ? ପୁଅ ମାନେ କଣ ଖେଳନା? ହଁ, ସଦାବେଳେ ହିଁ ମିଡିଆ ଆଗକୁ କଥାଟା ଆସିଲାଣି, ଯଦି ମୁଁ ତା ସହିତ ରିଲେସନରେ ଅଛି, ମୁଁ ତାକୁ ସମ୍ପର୍କ ଯୋଡିକି କିଛି କରିଛି, ତାହେଲେ ଆଣ ସେ ପ୍ରୁଫ୍, ଦେଖାଉ ମୋର କିଛି ବି। ଯଦି ମୁଁ ତା ସହିତ ରିଲେସନରେ ଅଛି, ସେ ପ୍ରୁଫ୍ ରଖିଥିବ ନା, ଭିଡିଓ ବି ରଖିଥିବ, ତା ପ୍ରମାଣ ଦେଖାଉ। ମୋ ପାଖରେ ବି ପ୍ରମାଣ ଅଛି, ମୁଁ ବି ଦେଖେଇବି। ମ୍ୟାଡ଼ାମ, ଯୋଉଟା ଆସିଲେ, ସେ ଗୋଟେ ଅଭିଯୋଗ କଲେ ଯେ ନାଇଁ ନାଇଁ, ସେ ମୋର ଭଉଣୀ ହେଇକି ପ୍ରଥମେ ଇଏ ହେଇଥିଲେ, ଆଉ ତାପରେ ତାପରେ ତାଙ୍କ ଘର ଲୋକ, ତାଙ୍କ ମା ଆଉ ସିଏ ସବୁ ମିଶିକି କୁଆଡେ ପଇସା କାରବାର କରିଥିଲେ। କହିଲି ବା, ମୋ ମମିର ଦେହ ପୁରା ଯେତେବେଳେ ଅସୁସ୍ଥ ଥିଲା, ଆମର ମୋର ଭାଇ ନାହିଁ ନା, ମୁଁ ଯେତେବେଳେ ଭାଇ ନଜରରେ ଦେଖୁଥିଲି, ଆମକୁ ଘରକୁ ଯିବା ଆସିବା ବି କରିଥିଲେ। କରିବା ପରେ ଯେତେବେଳେ ଥିଲେ ସେ, ମୋ ମମି କହିଲା କି ଆଉ ମୋ ଦେହ ତ ଭଲ ନାହିଁ, କୁଆଡୁ ପଇସା ଆଣିବା? ଆଉ ସେ ସେତିକିବେଳେ କହିଲେ କି ନାଇଁ ମାଉସୀ, କୋଉଠି ପଇସା ଆଣିନଥା, ମୋ ପାଖରେ ଅଛି, ଆଉ ନେଇଥାଉ, ମତେ ସମୟ ସୁବିଧା ଦେଖିକି ଦେଇଦେବେ। ସେଥିପାଇଁ ମମି ପଇସା ଆଣିଥିଲା ତାଠୁ, ମୁଁ ଆଣିନି। ମୋ ମମି ପୁଅ ହିସାବରେ ଦେଖୁଥିଲା ବୋଲି ପଇସା ଆଣିଲା। ସେ ବି କହିଲା, ନିଜ ଆଡୁ ବି ସେ କହିଛି ନା, କହିଲା, ମାଉସୀ, ତମେ ପଇସା କାହାଠୁ ଆଣିନଥାଅ, ମୋ ପାଖରେ ଅଛି, ନେଇଥାଅ ବୋଲି। ଯଦି ମିଡିଆ ଆଗକୁ କଥାଟା ଆସିଲାଣି, ଯଦି